17 ଦିନର ଚେଷ୍ଟା ପରେ ମିଳିଲା ସଫଳତା। ଉତ୍ତରକାଶୀ ସୁଡଙ୍ଗରେ ଫସିଥିବା 41 ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ବାହାରକୁ ଆସିବା ପରେ ସେମାନଙ୍କ ମୁହଁରେ ହସ ଫୁଟିଛି। ନିଜ ପରିବାର ଲୋକଙ୍କୁ ପାଖରେ ପାଇ ଖୁସିରେ କାନ୍ଦି ପକାଉଛନ୍ତି ସମସ୍ତେ। ବଖାଣୁଛନ୍ତି କେମିତି କାଟିଥିଲେ 17 ଦିନ। 17 ଦିନ ସୁଡଙ୍ଗରେ କାଟିବା ନଥିଲା ସହଜ। ପହଞ୍ଚୁ ନଥିଲା ସୂର୍ଯ୍ୟାଲୋକ, ପାଉ ନଥିଲା ନେଟୱର୍କ। ସୁଡଙ୍ଗକୁ ପାହାଡରୁ ଝରି ଆସୁଥିବା ପାଣିରେ ଗାଧୋଉଥିଲେ ଶ୍ରମିକ। ବହୁତ ଜାଗା ଥିବାରୁ ଏକ ସ୍ଥାନ ନିର୍ଦ୍ଧାରିତ କରି ସମସ୍ତେ ସେଠାରେ ଶୌଚ ହେଉଥିଲେ। ଆରମ୍ଭରୁ କେବଳ ମୁଢି ଖାଇ କଷ୍ଟେମଷ୍ଟେ ଜୀବନ ବଞ୍ଚାଇଥିଲେ। ମନରୁ ଭୟ ଦୂର କରିବା ପାଇଁ ଏକାଠି ବସି ଯୋଗ କରୁଥିଲେ। ଟନେଲର ଲେନ୍ 2.5 କିଲୋମିଟର ଥିବାରୁ ସମସ୍ତେ ଖାଇବା ପରେ ଚଲାବୁଲା କରୁଥିଲେ। ବୋର୍ଡ ଲାଗିଲେ ମୋବାଇଲରେ ଲୁଡୋ ଖେଳି ସମୟ ବିତାଉଥିବା କହିଥିଲେ ଉଦ୍ଧାର ହୋଇଥିବା ଝାଡ଼ଖଣ୍ଡର ଜଣେ ଶ୍ରମିକ। ଧୀରେ ଧୀରେ ସେମାନଙ୍କ ସହ ସମ୍ପର୍କ ସ୍ଥାପନ ହେଲା। ପାଇପ୍ ଜରିଆରେ ଖାଦ୍ୟ ପାଣି ପହଞ୍ଚିବା ସହ ଫୋନରେ କଥା ହେବା ସହଜ ହେଲା। ଏହାପରେ ସମସ୍ତେ ଆଶ୍ୱସ୍ତି ଅନୁଭବ କରିଥିଲେ। ଏପଟେ ବାହାର ପଟୁ ବୋର୍ ନ ହୋଇ ସମସ୍ତେ କ୍ରିକେଟ୍ ଖେଳିବା ସହ ଗୀତ ବୁଲିବା ପାଇଁ କୁହାଯାଇଥିଲା। ଖସି ପଡ଼ିଥିବା ପଥର ପାଖେ ନ ବସିବା ପାଇଁ ପରାମର୍ଶ ମଧ୍ୟ ଦିଆଗଲା। ଧୈର୍ଯ୍ୟ ନ ହାରି ସମସ୍ତେ ଭାଇ ଭାଇ ଭଳି 17 ଦିନ କାଟିଦେଲେ। କାହାର କୌଣସି ବି ଅସୁବିଧା ହୋଇନି। ସେମାନଙ୍କ ଉଦ୍ଧାର ପାଇଁ ବାହାରେ ଏତେ ପ୍ରକାର ଚେଷ୍ଟା ଚାଲିଛି ଜାଣିବା ପରେ ସେମାନଙ୍କ ଛାତିରେ ଜୀବନ ପଶିଲା। ଶେଷରେ ସରକାରଙ୍କ ଚେଷ୍ଟା, ଦେଶବାସୀଙ୍କ ପ୍ରାର୍ଥନା ଭଗବାନ ଶୁଣିଲେ। ସୁରକ୍ଷିତ ଭାବେ ସମସ୍ତେ ବାହାରକୁ ଆସିଲେ ଏବଂ ନୂଆ ଜୀବନ ପାଇଲେ।